ମୋ ସହିତ ରହିବାର ଅଛି, ଫିଲ୍ମ ଲାଇନ୍ ଛାଡ଼ିଦିଅ। ଜୀବନରେ କେବେ ପଲିଟିକ୍ସ ଜଏନ୍ କରିବ ନାହିଁ। ଜୀବନରେ କେବେ ସମାଜ ସେବା କରିବ ନାହିଁ। ତୁମର ପରିବାର ଲୋକଙ୍କ ସହିତ କିଛି ସମ୍ପର୍କ ରଖିବ ନାହିଁ। 24 ଘଣ୍ଟା ଘର ଭିତରେ ପଡ଼ି ରହିବ। ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଅନୁଭବ ଏବଂ ବର୍ଷାଙ୍କର ବିବାଦ ଏକ ନୂଆ ମୋଡ଼ ନେଇଛି, ଯେଉଁଥିରେ କି ଦୁହେଁ ଦୁଇ ଜଣଙ୍କୁ ବର୍ତ୍ତମାନ ସାମ୍ନା କରୁଛନ୍ତି ଏବଂ ଅନୁଭବଙ୍କ ଏକ ଭିଡ଼ିଓ ଭାଇରାଲ ପରେ ବର୍ଷା ତାଙ୍କ ନାରୀତ୍ୱକୁ ଅପମାନ ଓ ଆଘାତ ସୃଷ୍ଟି ହୋଇଛି ବୋଲି ଅନୁଭବଙ୍କ ନାମରେ ଥାନାରେ ଦେଇଛନ୍ତି। ତେବେ ଏହି ଏତଲାରେ ବର୍ଷା କ'ଣ ଉଲ୍ଲେଖ କରିଛନ୍ତି, ଆସନ୍ତୁ ଦେଖିବା। ମୁଁ ବର୍ଷା ପ୍ରିୟଦର୍ଶିନୀ, ୱାଇଫ୍ ଅଫ୍ ଅନୁଭବ ମହାନ୍ତି, କଟକ ନନ୍ଦିସାହି ବାସିନ୍ଦା ଅଟେ। ଲେଖିବାର କାରଣ ଏହି କି ମୋର ସ୍ୱାମୀଙ୍କ ସହିତ କୋର୍ଟରେ ଡିଭୋର୍ସ କେସ୍ ଚାଲୁଥିବା ସମୟରେ ତା 19/5/2022 ଦିନ ସକାଳ ସମୟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ ସ୍ୱାମୀଙ୍କର ଏକ ଭିଡ଼ିଓ ଭାଇରାଲ ହେବା କଥା ଜାଣିବାକୁ ପାଇଲି, ଯେଉଁ ଭିଡ଼ିଓଟି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିଲେ। ଭିଡ଼ିଓର ଅବଧି ପ୍ରାୟ 32 ମିନିଟ୍ର ଥିଲା, ଯେଉଁଥିରେ ସେ ମୋତେ ଭଲ ପାଇବା ସମ୍ପର୍କରେ ମନଗଢ଼ା କାହାଣୀ କହିଥିଲେ। ମୋତେ ଆକ୍ଷେପ କରି ଅନେକ ମିଛ କଥାମାନ କହିଥିଲେ। ଏତଦ୍ ବ୍ୟତୀତ ଗତକାଲି 21/5/2022 ଦିନ ସନ୍ଧ୍ୟା ସମୟରେ ମୋ ସ୍ୱାମୀଙ୍କର ଆଉ ଏକ ଭାଇରାଲ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି, ଯାହାର ଅବଧି 1 ଘଣ୍ଟା 9 ମିନିଟ୍ର ଥିଲା, ଯେଉଁଥିରେ ମୋ ସ୍ୱାମୀ ମୋ ବିରୋଧରେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଦେଇ ମୋର ନାରୀତ୍ୱକୁ ଅପମାନ କରି ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଆମ ଦୁହିଁଙ୍କ ଭିତରେ ଥିବା ଶାରୀରିକ ସମ୍ପର୍କର ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଆରୋପ ଲଗାଇଥିଲେ। ମିଡ଼ିଆ ମାଧ୍ୟମରେ ମୋର ଚରିତ୍ର ସଂହାର କରି ଷଡ଼ଯନ୍ତ୍ର କରିଛନ୍ତି। ମୋ ନାରୀତ୍ୱକୁ ଆଘାତ ଓ ଅପମାନ ଦେଇ ମୋର ଚରିତ୍ରକୁ କଳଙ୍କିତ କରି ସମାଜରେ ମର୍ଯ୍ୟାଦାର ସହିତ ମୋର ବଞ୍ଚିବାର ଅଧିକାରକୁ ଛଡ଼ାଇ ନେଉଛନ୍ତି। କୋର୍ଟରେ କେସ୍ ଚାଲୁଥିବା ସମୟରେ ଓ କୋର୍ଟର ଅର୍ଡ଼ରକୁ ଅବମାନନା କରି ମୋତେ ଅସ୍ତ୍ର କରି ଆରୋପି ସଜାଇ ମୋ ନାଁରେ ସମ୍ପୂର୍ଣ୍ଣ ମିଥ୍ୟା ବିଭ୍ରାନ୍ତକାରୀ କାହାଣୀମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଶୁଣାଇ ନିଜର ସୋସିଆଲ ଇମେଜକୁ ସଜାଡ଼ିବାକୁ ହୀନ ଷଡ଼ଯନ୍ତ୍ର କରୁଛନ୍ତି। ଏପରିକି ତାଙ୍କର ସମର୍ଥକଙ୍କୁ ଏକତ୍ର କରି ମୋ ବିରୁଦ୍ଧରେ ମିଥ୍ୟା ଓ ନିମ୍ନମାନର କଥାମାନ କହି ସେମାନଙ୍କୁ ଉସ୍କେଇ ସମାଜରେ ମୋ ବିଷୟରେ ଏକ ସମ୍ପୂର୍ଣ୍ଣ ମିଥ୍ୟା ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି। ମୋ ସ୍ୱାମୀଙ୍କର ଏଭଳି ନିମ୍ନ କାର୍ଯ୍ୟକଳାପ ଦ୍ୱାରା ମୋର ସମାଜରେ ମର୍ଯ୍ୟାଦା ହାନି, ସମ୍ମାନ ହାନି, ସାମାଜିକ ହାନି ଘଟୁଛି, ଯାହାକି ରାତି ଦିନ ପରିଶ୍ରମ କରି ମୋ ପରିବାର ଓ ମୋ ଓଡ଼ିଶାବାସୀଙ୍କ ଆଶୀର୍ବାଦ ସହ ଠାକୁରଙ୍କ ଆଶୀର୍ବାଦରୁ ପ୍ରତିଷ୍ଠା କରିଥିଲି, ଯାହାକି ମୋ ଜୀବନର ଏକ ଅପୂରଣୀୟ କ୍ଷତି। 2020 ମସିହାରେ ମୋ ସ୍ୱାମୀ ଯେତେବେଳେ ମୋତେ ଡାଇଭୋର୍ସ ଦେବାକୁ ବାଧ୍ୟ କରିଥିଲେ, ମୁଁ ରାଜି ନ ହେବାରୁ ମୋତେ ଧମକାଇଥିଲେ ଯେ ଯଦି ମୁଁ ତାଙ୍କୁ ଭଲରେ ଭଲରେ ଡାଇଭୋର୍ସ ନ ଦିଏ, ତେବେ ସେ ମୋତେ ବାଟ ଚଲାଇ ଦେବେନି, ମୁଣ୍ଡ ଟେକି ଚାଲିବାକୁ ଦେବେନି, ମୋତେ ଓ ମୋ ପରିବାରକୁ ବର୍ବାଦ କରିଦେବେ। ମୁଁ ତାଙ୍କ ଗୋଡ଼ ହାତ ଧରି କାନ୍ଦିକି ବହୁତ ବୁଝାଇବାକୁ ଚେଷ୍ଟା କରିଥିଲି। ମୋର କୌଣସି ଦୋଷ ନ ଥାଇ, ଦୋଷ ନ ଜାଣି ସେ କିନ୍ତୁ ଆମ ବୈବାହିକ ସମ୍ପର୍କକୁ ବିଚ୍ଛେଦରେ ପରିଣତ କରିବାକୁ ଚାହିଁଥିଲେ। କିନ୍ତୁ ସେ କିଛି ନ ଶୁଣି ସେଦିନଠାରୁ ଆଜି ପର୍ଯ୍ୟନ୍ତ ଏହାର ପ୍ରତିଶୋଧ ନେଇ ଚାଲିଛନ୍ତି। ପୁଣି ଥରେ 2020 ଜୁନ୍ ମାସ 7 ତାରିଖ 11ଟା ବେଳେ ମୋ ସ୍ୱାମୀ ମୋତେ ଅନେକ ସର୍ତ୍ତାବଳୀ ସହ ଏକ ବଣ୍ଡ ପେପରରେ ସାଇନ୍ କରାଇବାକୁ କହିଥିଲେ। ସେହି ସର୍ତ୍ତ ଗୁଡ଼ିକ ହେଲା, ଫିଲ୍ମ ଲାଇନ୍ ଛାଡ଼ିଦେବି, ଫିଲ୍ମ କରିବିନି, ଜୀବନରେ କେବେ ପଲିଟିକ୍ସ ଜଏନ୍ କରିବିନି, କୌଣସି ରାଜନୈତିକ ଅନୁଷ୍ଠାନକୁ ଯିବି ନାହିଁ, ସମାଜ ସେବା କରିବି ନାହିଁ, କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯିବି ନାହିଁ, ମୋ ମାଆଙ୍କ ଘରକୁ ଯିବି ନାହିଁ, ମୋର ପରିବାର ସହ ସମ୍ପର୍କ ରଖିବି ନାହିଁ, ଘରୁ ବାହାରି ପାରିବି ନାହିଁ, 24 ଘଣ୍ଟା ଘର ଭିତରେ ପଡ଼ି ରହିବି, ଇତ୍ୟାଦି ଏଭଳି ଅନେକ ସର୍ତ୍ତ ରଖିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।